ରାସ୍ତାରେ ବିଜୁ ପୋଖରୀ ଯୋଜନା, ଏ କଥାଟି ଅଜବ ଲାଗୁଥିଲେ ମୋତେ ସତ୍ୟ। ଆପଣ ଜାଣିଥିବେ ଯେ ଗ୍ରାମାଞ୍ଚଳକୁ ଗମନାଗମନର ସୁବିଧା ପାଇଁ ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ରାସ୍ତା ପାଇଁ ଯୋଜନା ମାଧ୍ୟମରେ ରାସ୍ତା ଯୋଗାଇ ଦେଉଛି, କିନ୍ତୁ ଆମେ ଯେଉଁ ରାସ୍ତା ଦେଖିବୁ ସେ ରାସ୍ତା ଦେଖିଲେ ଆପଣ ସହଜରେ ଅନୁମାନ କରିପାରିବେ ଯେ ଗ୍ରାଉଣ୍ଡ ଲେଭେଲରେ କେତେ ଏହା କାର୍ଯ୍ୟକାରୀ କରୁଛି। ସେତେବେଳେ ଦେଖିପାରୁଥିବେ ରାସ୍ତା ଚିତ୍ର, ଇଏ ହେଉଛି ରହିଛି ଖଲିକୋଟ ବ୍ଲକ ରହିଛି ସାବଳିଆ ଗାଁ ରହିଛି। ସାବଳିଆ ଗାଁର ଇଏ ହେଉଛି ରାସ୍ତା, ମୁଖ୍ୟ ରାସ୍ତା, ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ଯିବା ଆସିବା ହୋଇଥାଏ। କିନ୍ତୁ ଏ ରାସ୍ତାର ଚିତ୍ର ଆପଣମାନେ ଦେଖିପାରିଥିବେ ଯେ କେଉଁଭଳିଆ ପାଣି ଜମି ରହିଛି। ଇଏ ତ ରହିଲା ଆଜି ଯେହେତୁ ବର୍ଷା ହେଇନି, ବର୍ଷାର ପରବର୍ତ୍ତୀ ଦୃଶ୍ୟ, କିନ୍ତୁ ବର୍ଷା ହେଲେ ଲୋକମାନଙ୍କର ଅସୁବିଧା ନାହିଁ ନାହିଁ କହିଲେ ଶୁଣିଥିବେ। ସେଥିପାଇଁ ଗ୍ରାମବାସୀ ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଯେଉଁଠି ସେମାନେ ପୋଷ୍ଟର ମାରିଛନ୍ତି, ଦେଖିପାରିଥିବେ ଯେ ସ୍ୱର୍ଗତ ବିଜୁବାବୁ ଆଦର୍ଶ ପୋଖରୀ ନାମେ ଏହାର ନାମକରଣ କରିଛନ୍ତି, ଯେ ସରକାର ଜାଣନ୍ତୁ ଯେ କେମିତି ରାଜ୍ୟ ଯେଉଁ ରହିଛି ଗ୍ରାମାଞ୍ଚଳରେ କେମିତି ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାର ଯୋଗାଉଛନ୍ତି ତାହା କେମିତି କାର୍ଯ୍ୟକାରୀ କରୁଛି। ଖାଲି ଗୋଟିଏ କଥା ନୁହେଁ, ଇଏ ଯେଉଁ ଖଲିକୋଟ ବ୍ଲକର ବିଭିନ୍ନ ଯେଉଁ ଦୁର୍ନୀତି କଥା କୁହନ୍ତୁ, ଗାଈ ଗୁହାଳ କଥା କୁହନ୍ତୁ, କୂଅ ନ ଖୋଳି ଟଙ୍କା ଚଳୁ କଥା କୁହନ୍ତୁ, ଏ ସବୁର ଗୋଟେ ଗୋଟେ ବ୍ୟାନର କରିଛନ୍ତି ଆଉ ସେ ବ୍ୟାନରକୁ ଏଠି ମାରିଛନ୍ତି। ସେ ସବୁ ରାସ୍ତା ଉପରେ ଦେଖିପାରିଥିବେ, ଇଏ ସେ ତା'ର ହେଉଛି ଚିତ୍ର। ଗ୍ରାମବାସୀ ସହିତ ଆମ ମଧ୍ୟ ଆଲୋଚନା କରିବା ପରବର୍ତ୍ତୀ ସମୟରେ ଯେ କେମିତି ଏ ରାସ୍ତାର ଯେଉଁ ନିର୍ମାଣ କରାଯାଇଛି, କେମିତି ଚଞ୍ଚକତା କରାଯାଇଛି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଇଏ କେତେ ଦିନର ସମସ୍ୟା, ଇଏ କେତେ ଦିନର ସମସ୍ୟା ଆପଣ ଦେଖୁଛନ୍ତି। ଇଏ ରାସ୍ତା ଆମେ ମଧ୍ୟ ଦେଖିଲେ ଆପଣ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି, କ'ଣ କହିବେ? ଏଠି ଗଲା 5 ବର୍ଷ ହେଲା ଏଇ ରାସ୍ତାଟା ଏ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଏବେ 2 ଦିନ ତଳେ ବର୍ଷା ହେଉଥିଲା, ଏଠି ଆଣ୍ଠି ଆଣ୍ଠି ପାଣି ଥିଲା। ଏଠି ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ପଞ୍ଚାୟତ ଅଫିସ୍ଟା ପାଖରେ ଅଛି, ତା କାନ୍ଥକୁ ଲାଗିକିରି ରୋଡ଼୍ଟା, ଏତିକି ସେମାନଙ୍କର ଧ୍ୟାନ ନାହିଁ କି ସେମାନେ କୌଣସି ଲୋକଙ୍କର ବର୍ତ୍ତମାନ ଦୃଷ୍ଟି ପଡ଼ିନି। ଅପରପକ୍ଷରେ ଆମ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଏଇ ରାସ୍ତା କାମ ନାଁରେ ହଡ଼ପ ହୋଇଛି, ଲକ୍ଷ ଲକ୍ଷ ଟଙ୍କା ଅନାବଶ୍ୟକ ଭାବେ ବ୍ୟୟ ହୋଇଛି। ଏ ସମସ୍ତ ଜିନିଷକୁ ଆମେ ଦାବି କରୁଛୁ ଯେ ତୁରନ୍ତ ଏ ସମସ୍ତ ଯେଉଁ ଦୁର୍ନୀତି ହୋଇଛି ସାବଳିଆ ପଞ୍ଚାୟତରେ ତଦନ୍ତ କରାଯାଉ, ଏବଂ ଏ ରାସ୍ତାକୁ ଖୁବ୍ ଶୀଘ୍ର, ବହୁତ ଲୋକ ଯେହେତୁ ନିର୍ଭରଶୀଳ ଅଛନ୍ତି ରାସ୍ତା ଉପରେ, ଏ ରାସ୍ତାକୁ ତୁରନ୍ତ ଅତି କ୍ଷିପ୍ର ଗତିରେ କାମ କରି ବର୍ତ୍ତମାନ ଏ ରାସ୍ତାକୁ ସୁଧାର ଦିଆଯାଉ। ଦେଖିବେ ଆଜ୍ଞା, ଖରାଦିନ ତ କେଉଁ ପରିପ୍ରେକ୍ଷୀରେ ମଧ୍ୟ ଚଳିଯାଉଥିବ, କିନ୍ତୁ ବର୍ଷା ଦିନ ଆସିଲେ ଆପଣଙ୍କ ଅବସ୍ଥା କାହିଁ ନ କହିଲେ ସରେ, ଆମେ ମଧ୍ୟ ଦେଖିଲୁ ଯେଉଁଭଳିଆ ପାଣି ଜମି ରହିଛି, କ'ଣ କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କ? ଅସୁବିଧା, ସ୍କୁଲ ପିଲା ଗଲେ କାଦୁଅ ହେଇକି ଯାଉଛନ୍ତି ଘରକୁ, ଆଉ ପାଣି ପାଇଁ ଆସିକି ମଧ୍ୟ ହଇରାଣ ହେଉଛନ୍ତି। ଏସବୁ ସମସ୍ୟା ପଞ୍ଚାୟତ ପାଖରେ ହେଉଛି, ଗାଁ ନିର୍ମଳ ତୁଠ ଦବା ତୁଠରୁ ଆମ ଗାଁ ନିର୍ମଳ ପଞ୍ଚାୟତ ପାଖରୁ ଜାଣିପାରୁଥିବେ ସବୁ। ଏତିକି ନୁହଁ, ଆଉ ନମୁନା କେତେ ଅଛି ଦୁନିଆ ଗାଁ ସାହି ଭିତରେ, ପ୍ରବଳ ରାସ୍ତାଘାଟ ଭଙ୍ଗାରୁ ଯାଇକି ସବୁ ପଡ଼ିଛି, ପିଲା ବଡ଼ ବୁଢ଼ା ସବୁ ଗଲେ ଝୁଣ୍ଟିକି ପଡ଼ୁଛନ୍ତି, ମେଡ଼ିକାଲ ଯାଉଛନ୍ତି, ଏଇଭଳିଆ ସବୁ ଅବସ୍ଥା ଗ୍ରାମ ପଞ୍ଚାୟତ। ଫେରେ ଏ ସମସ୍ୟା ଆଜ୍ଞା ଆପଣଙ୍କ ଦୀର୍ଘଦିନ ସମସ୍ୟା ଲାଗି ରହିଛି, ଦେଖିଲେ ଯଦି ଇଏ ଆପଣ ଯାଇ ଆକୁ କାହାକୁ ଜଣେଇଥିଲେ ଏ ବିଷୟରେ? ଆଜ୍ଞା, କଲେକ୍ଟରଙ୍କୁ 4 ଥର କି 5 ଥର କମ୍ପ୍ଲେନ୍ ଦିଆହେଲାଣି, ଲେଟର ବି ପଠାହେଲାଣି, କଲେକ୍ଟର ବି କିଛି ନାହିଁ। ବିଡ଼ିଓ ପଞ୍ଚାୟତକୁ ମାସକୁ କମ୍ସେ କମ୍ 3ରୁ 4 ଥର ଆସୁଛନ୍ତି, ବିଡ଼ିଓ ବି ଦେଖିକି ଯାଉଛନ୍ତି, କିଛି ବି ନାହିଁ। ଏମିତିକି ଏଠି ମାନେ ଏମିତି ଡେଙ୍ଗୁ ହେବାର ବି ଭୟ ହେଲାଣି ଲୋକଙ୍କୁ, 3-4 ଥର ମାସକରେ ଜ୍ୱର ବି ହେଲାଣି, କାହାର ବି ଦୃଷ୍ଟି ନାହିଁ ଆ ପ୍ରତି। ଆଜ୍ଞା, ଇଏ ଯେଉଁ ବିଜୁ ଆଦର୍ଶ ଯୋଜନା ଦେଲେ ନାଁ କାହିଁ, ଏ ନାଁ କାହିଁ ଡାକେ କାହିଁ ଦେଲେ? ନାଇଁ, ମୁଖ୍ୟ କଥା ହେଉଛି ରାଜ୍ୟ ସରକାର ପ୍ରତ୍ୟେକ କାର୍ଯ୍ୟରେ ବିଜୁଙ୍କ ନାଁ ବ୍ୟବହାର କରୁଛନ୍ତି, ତେଣୁକରି ସାଧାରଣ ଭାବରେ ଗ୍ରାମବାସୀ ଚିନ୍ତା କଲେ ଯେ ଏଇ ଯେଉଁ ଅବସ୍ଥା ହୋଇଛି, ପୋଖରୀ ଭଳିଆ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ୟାକୁ ଗୋଟେ ବିଜୁବାବୁଙ୍କ ନାଁରେ ଯଦି ଆଦର୍ଶ ପୋଖରୀ ହେଲା ବୋଲି ଘୋଷଣା କଲେ, ତାହେଲେ ସରକାରଙ୍କର ହୁଏତ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ। ତେଣୁକରି ସେ ଦୃଷ୍ଟିରୁ ପିଲାମାନେ ଏଇଟା ବିଜୁ ଆଦର୍ଶ ପୋଖରୀ ଭାବରେ ନାମିତ କରିଛନ୍ତି। ଏବଂ ଆମେ କହିବାକୁ ଚାହୁଁଛୁ ଯେ ଏଇଟା ଦେଖନ୍ତୁ, ପଞ୍ଚାୟତ ପାଖରେ ଅଛି, ଅପରପକ୍ଷରେ ଅନ୍ୟାନ୍ୟ ସବୁ ଜିନିଷ କାମ ହୋଇପାରୁଛି, ଏଇଠି କେବଳ କାମ ନ ହେବାର ମୂଳ କାରଣ ବୋଲି ଆମେ ଭାବୁଛୁ ଯେ ଯେଉଁ କାମରେ ପରସେଣ୍ଟେଜ୍ ରହୁଛି, ଏଇଟା ଗାଁ ଭିତରେ ଅଛି ତ, ତେଣୁକରି ପରସେଣ୍ଟେଜ୍ ମିଳିବ ନାହିଁ, ତେଣୁକରି ସେମାନେ ଉଦ୍ଦେଶ୍ୟମୂଳକ ଭାବେ କାମଟା କରୁନାହାନ୍ତି। ନହେଲେ ଏଇଟା କିଛି ବଡ଼ କଥା ନୁହେଁ, ଏ କାମଟା କିଛି ଅତି ବଡ଼ କଥା ନୁହଁ, ପରସେଣ୍ଟେଜ୍ ମିଳିବ ନାହିଁ, ଲୋକ ଜାଣିଦେବେ କେତେ ଟଙ୍କାରେ କାମ ହେଲା, କିଏ କିଏ କାମ କଲା, କେତେ ୱାର୍କ ମଷ୍ଟରଲ ତିଆରି ହେଲା, ସବୁ ଜାଣି ପକାଇବେ, ତେଣୁକରି ଏଠି ଦୁର୍ନୀତି କରିବା ସୁଯୋଗ ମିଳିବ ନାହିଁ। ସେଥିପାଇଁ ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଏ ରାସ୍ତାଟା ଏଭଳି ଅବସ୍ଥାରେ ପକାଇ ରହିଛନ୍ତି। ପ୍ରତିଜ୍ଞା ଶୁଣିଥିଲେ ଯେଉଁଭଳିଆ ଗ୍ରାମବାସୀଙ୍କର କହିବାର କଥା ହେଲା ଯେ ରାଜ୍ୟ ସରକାର ବିଜୁ ବାବୁଙ୍କ ନାଁରେ ସମସ୍ତ ଯୋଜନା କରିଛନ୍ତି, ବିଜୁ ପକ୍କାଘର ଯୋଜନା କୁହନ୍ତୁ, ବିଜୁ ପୋଖରୀ ଯୋଜନା କୁହନ୍ତୁ, କିନ୍ତୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନାମାନ କେତେ ଫେଲ୍ ମାରିଛି, ସେଥିପାଇଁ ସେମାନେ ବିଜୁ ବାବୁଙ୍କର ନାଁ ନେଇଛନ୍ତି ଏଠି ବିଜୁ ପୋଖରୀ ଯୋଜନା, ଏ ରୋଡ଼୍ଟାକୁ ପାଲଟିଛନ୍ତି। ସେତେବେଳେ ଦେଖିଥିଲେ ଆଉଥରେ ପୁଣି ଥର ଦୃଶ୍ୟ ଦେଖେଇବି, ସେ ଦୃଶ୍ୟ ଯେ କେଉଁଭଳି ଭାବରେ ପାଣି ଯେଉଁ ମାରି ରହିଛି, ଯେଉଁ ରୋଡ଼୍ ରହିଛି, ରୋଡ଼୍ରେ କେଉଁଭଳି ଭାବେ ପାଣି ମାରି ରହିଛି, ଇଏ ଖାଲି ଗୋଟିଏ ଦିନ ସମସ୍ୟା ନାହିଁ, ଦୀର୍ଘଦିନ ଲାଗି ଏ ଯେଉଁ ସାବଳିଆ ଗାଁରେ ରହିଛନ୍ତି, ସାବଳିଆ ଗାଁର ଲୋକମାନଙ୍କର ଏ ଦୀର୍ଘଦିନର ସମସ୍ୟା, ଏମାନେ
ଆଜ୍ଞା ବାରମ୍ବାର ପ୍ରଶାସନକୁ ଜଣାଇଲେ, ସିଧା ବ୍ଲକ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଆଙ୍କର କଥା ଶୁଣିବା ପାଇଁ ବର୍ତ୍ତମାନ ସମୟରେ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଅଭିନବ ଉପାୟରେ ଏଠି ଗୋଟେ ଫ୍ଲେକ୍ସ ମାରିଛନ୍ତି, ଯେଉଁଥିରେ ସେମାନେ କରିଛନ୍ତି ଯେ ବିଜୁ ବାବୁ ଆଦର୍ଶ ପୋଖରୀ ଯୋଜନା। ଆମେ ଆଶା କରିବା ଏମାନଙ୍କର ଯେଉଁ ରହିଛି ଅଭିଯୋଗ, ଏ ଅଭିଯୋଗ ସରକାର ଦୃଷ୍ଟି ଦେବେ ଏଥିପ୍ରତି, ଆଉ ଲୋକଙ୍କର ଯେଉଁ ସମସ୍ୟା ରହିଛି, କୁହାଯାଉଛି ଯେ ଗମନାଗମନ ସୁବିଧା ପାଇଁ ଯୋଜନା ଯେଉଁ ରହିଛି, ସେ ଯୋଜନା ଏଠି ସଫଳ ରୂପାୟନ ହେବ ବୋଲି ଆମେ ଆଶା କରିବା। ସୁବଳିଆରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।